ତଳି ମାରିଛୁ କ'ଣ ପାଇଁ, 4-5 ବର୍ଷ ହେଲା ଆମେ ବହୁତ ସମ୍ମୁଖୀନ ହଇରାଣ ସମ୍ମୁଖୀନ ହେଉଛୁ। ଘରେ ପାଣି ପଶିକି କାନ୍ଥ ବାଡ଼ ଆମର ସବୁ ଭାଙ୍ଗିଗଲା। ଆମେ ଯାଇକି ବିଡ଼ିଓ ଅଫିସରେ ବି ଜଣାଇଥିଲୁ, ସାମ୍ବାଦିକକୁ ବି ଜଣାଇଥିଲୁ। ତାପରେ ସିଏ ଯେଉଁ 4 ବର୍ଷ ହେଲା କିଛି ଗୋଟେ ସୁବିଧା ଆମକୁ କଲେନି। ଆଉ ସରପଞ୍ଚ ଜଣାଇଲୁ ରାସ୍ତା କାମ କେମିତି ହେବ, ଘରୁ ପଦାକୁ ବାହାରି ପାରୁନୁ ଆମେ। ବର୍ଷା ହେଲା ମାତ୍ରକେ ଆମେ ଘର ପାଣି ପଶିଗଲା। ସେ କହିଲେ ତମେ ଯାହା କରିବା କଥା କର, ଆମେ ଯେଉଁ ଦେଇଛୁ ରାସ୍ତା ପାଇଁ କାମ, ରାସ୍ତା ପାଇଁ ତ କାମ ପାଇଁ ଆସିଲା, ରାସ୍ତା କୁଆଡ଼େ ଗଲା? ଉପର ସାହି ରାସ୍ତା କଲେ ତଳ ସାହିରେ ପାଣି ଜମିଲା, ଆମ ଘରଦ୍ୱାର ସବୁବେଳେ ପାଣି ପଶିଲା, ପିଲାମାନେ ପଦାକୁ ବାହାରି ପାରିଲୁନି କି କିଛି କରିପାରିଲୁନି, ଆମେ ଭାରି ହଇରାଣ ସମ୍ମୁଖୀନ ହେଉଛୁ। ସେଇଥିପାଇଁ ଆମେ ଆଜି ଧାନ ତଳି ରହିବାକୁ ନେଇଗଲୁ, ବାଧ୍ୟ ହୋଇକି ନିଷ୍ପତ୍ତି ନେଇଗଲୁ। ଆଉ କ'ଣ, ଘରୁ ପଦାକୁ ବାହାରିବୁନି, ଧାନ ତଳି ରହିକିରି ଧାନ କାଟି ଖାଇବୁ, ଆଉ କ'ଣ କରିବୁ? ସରକାରକୁ ତ ଜଣାଇଲୁ, ସରକାର କିଛି କରିପାରୁନାହାନ୍ତି। ଦାବି କରୁଛୁ ଅତି ଶୀଘ୍ର ଯେମିତି ଡ୍ରେନ୍ କିମ୍ବା ରାସ୍ତା ଯାହା ହେଲେ ଗୋଟେ ଏଇଥିରୁ ଆମକୁ ଉପକୃତ କରନ୍ତୁ, ନଚେତ ଆମେ ବାହାରକୁ ବାହାରି ପାରୁନୁ। ଏଇଟା ଆମର 2-3 ବର୍ଷ ହେଲା ପାଣି ଜମୁଛି, ତାପରେ ଆମେ ବି ଅଭିଯୋଗ କରୁଛୁ, ପଞ୍ଚାୟତରେ ବି ଆମେ ଅଭିଯୋଗ କରୁଛୁ। ହଁ, ହବ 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 ବୋଲି ସେ ପ୍ରତିଶ୍ରୁତି ଦେଉଛନ୍ତି, ହବ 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 ବୋଲି, କିନ୍ତୁ ହେଇପାରୁନି ଆଜି ପର୍ଯ୍ୟନ୍ତ। ପ୍ଲସ୍ ଡ୍ରେନ୍ଟା ବି ଆମର ସେଇଟା ବି ସେଇ ଡ୍ରେନ୍ ବି ହେଇପାରୁନି, ଯେ ପାଣି ଘର ଜମୁଛି। ତାପରେ ରାସ୍ତାଘାଟ ପିଲାମାନେ ସ୍କୁଲ ଯିବା ପାଇଁ କି ଟିଉସନ୍ ଯିବା ପାଇଁ ସିଏ ଚାହୁଁଛନ୍ତି, ମାନେ ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତାପରେ ଗାଡ଼ି ବି ଗୋଟେ ଆସିଲେ କି ବାହାର ଗାଡ଼ି ଯେକୌଣସି ଗୋଟେ ଆସୁଛି, ସମସ୍ତେ ବି ପାଣି ଛିଟିକି କି ଅନ୍ୟ ଲୋକମାନଙ୍କ ଉପରେ କି ପିଲାଙ୍କ ଉପରେ ପଡ଼ୁଛି। ସେଥିପାଇଁ ଆମର ମାନେ ରାସ୍ତାଟା କେମିତି ଆମର ହବ, ଆମେ କାହା ପାଇଁ ବି ଆମେ ଆଜ୍ଞା ଇଏ ମାନେ ଇଏ କରୁନୁ ଅଭିଯୋଗ ମାନେ ଇଏ ନାହିଁ, କିନ୍ତୁ ଆମର ହକ ହେଉଛି ଆମେ ସରକାରଙ୍କୁ ଜଣାଉଛୁ ଯେ ଆମର କେମିତି ଡ୍ରେନ୍ଟା ହଉ ପ୍ଲସ୍ ଆମର ରାସ୍ତା ହଉ, ଦୁଇଟା ଆଙ୍କେ ଆମର ଏକା ସାଙ୍ଗରେ ହେଲେ ଆଜ୍ଞା ଆମ ପ୍ରୋବ୍ଲେମ୍ଟା ସଲ୍ଭ ହବ, ଆମ ଗାଁର ଉନ୍ନତି ପାଇଁ କି ଆମ ସାହିର ଉନ୍ନତି ପାଇଁ ଆମେ ସମସ୍ତଙ୍କ ପାଇଁ ଆମେ ସେଇଟା ଦାବି କରୁଛୁ, ଏଥିପାଇଁ ଜଣାଉଛୁ ଯେମିତି ଆମ ରାସ୍ତା ଆମ ଡ୍ରେନ୍ ଯେମିତି ଆମର ଏକା ସାଙ୍ଗରେ ଆଜ୍ଞା ହଉ। ଆପଣମାନେ ଦେଖୁଛନ୍ତି ଏ ଦାଣ୍ଡ ଆଉ ରାସ୍ତାର ଅବସ୍ଥା ଏବଂ ଏ ସାହିର ଅବସ୍ଥା। 15-20 ବର୍ଷ ପୂର୍ବରୁ ଏ ରାସ୍ତାର ଅବସ୍ଥା ଏମିତି ହେଇଚାଲିଛି, ପ୍ରଶାସନକୁ ଆମେ ଯେତେ କହିଲେ ବା ଯାହା କଲେ ସେମାନେ କିଛି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଆଜି ଲୋକମାନଙ୍କର ଏ କରୋନା ଟାଇମ୍ରେ ଏ କରୋନାରେ ଏଇ ପାଣିରେ ଚାଲିବା ଦ୍ୱାରା ଜ୍ୱର ରୋଗ ଏବଂ ଟାଇଫଏଡ୍ ମ୍ୟାଲେରିଆ ସବୁକିଛି ବ୍ୟାପୁଛି ଏବଂ ପିଲାମାନଙ୍କ ଦେହରେ ଚର୍ମ ରୋଗ ମଧ୍ୟ ଦେଖାଗଲାଣି। ଡ୍ରେନ୍ ତ ସମସ୍ୟା ଅଛି, ଡ୍ରେନ୍ ସମସ୍ୟା ଅଛି, ସେମାନେ ଯେତେବେଳେ ଆଉ ଗୋଟେ ଜାଗାରେ ପାଣି ଜମୁଥିଲା ତାକୁ ଉଚ୍ଚା କରିଦେଇକିରି ଏପଟକୁ ପାଣିଟା ଛାଡ଼ିଦେଲେ, ତାପରେ ଡ୍ରେନ୍ ଆଗରୁ ହେଇଥିଲା ତାକୁ ବନ୍ଦ କରିଦେଇଥିଲେ, ଏଇସବୁ ଫଳରେ ପାଣିଟା ଯେଉଁ ଜମିକିରି ରହିଲା, ତେଣୁ ଲୋକମାନଙ୍କର ନିହାତି ଚାଲିବା ପକ୍ଷରେ ବହୁତ ଅସୁବିଧା ହେଉଛି। ଅଭିଯୋଗ ଆମର ବିଡ଼ିଓ ମାସେ ପୂର୍ବରୁ ଆସିଥିଲେ, ଆମେ ସେ ଡାକ୍ତରଖାନା ଆମ ଏଇ ପାଖ ସାଇ ଡାକ୍ତରଖାନାରେ ପଶିକିରି ସମସ୍ତଙ୍କୁ ଅନୁରୋଧ କରିଥିଲୁ ଯେ ରାସ୍ତାର ବ୍ୟବସ୍ଥା ଟିକେ କରନ୍ତୁ, ଆପଣ ଡ୍ରେନ୍ କରନ୍ତୁ କି ରାସ୍ତା କେମିତି ପାଣି ନିଷ୍କାସନ ହେବ ସେଇ ବ୍ୟବସ୍ଥା କରନ୍ତୁ, ଆମର କିଛି କହିବାର ନାହିଁ। ଆପଣ କେଉଁ ଢାଞ୍ଚାରେ କେମିତି ଭାବରେ ଲୋକଙ୍କୁ ଶୁଖିଲା ଭାବରେ ରାସ୍ତାରେ ଚାଲିବାକୁ ହେବ ସେଇଭଳିଆ ବ୍ୟବସ୍ଥା ଆମକୁ କରିବାକୁ ଦିଅନ୍ତୁ, କିନ୍ତୁ ସେମାନେ କୌଣସି ଦୃଷ୍ଟିଗୋଚର କଲେ ନାହିଁ କି ଏହାର ପ୍ରତିକାର କିଛି କଲେ ନାହିଁ, ଯାହାଫଳରେ ଆଜି ଆମେ ମହିଳାମାନେ ସବୁ ସଂଗଠିତ ହୋଇ ଧାନତଳି ଲଗାଇବାର ବ୍ୟବସ୍ଥା ମଧ୍ୟ କଲୁ। ଆମର ଦାବି ରହିବ, ଇଏ ରାସ୍ତା ଯଦି ଶୁଖିଲା ନ ରହେ ବା କୌଣସି ଏହାର ପ୍ରତିକାର ସେମାନେ ନ କରନ୍ତି, ତାହେଲେ ଏହାଠୁ ତୀବ୍ରତର ଆନ୍ଦୋଳନ ହେବ ଏବଂ ଦରକାର ପଡ଼ିଲେ ସମସ୍ତଙ୍କ ଅଫିସ୍ ମଧ୍ୟ ଆମେ ଘେରାଉ କରିବାକୁ ପଛଘୁଞ୍ଚା ଦେବୁନି।